ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନ କରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 12 ଘଣ୍ଟାରେ ଅବପାତରେ ପରିଣତ ହେବ ବଙ୍ଗ ସାଗରରେ ସକ୍ରିୟ ଲଘୁଚାପ, ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 3 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ଉପକୂଳ ଅଞ୍ଚଳରେ ଘଣ୍ଟାପ୍ରତି 50 କିମି ବେଗରେ ପବନ ବହିପାରେ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଲେ IAS ରୂପା ରୋଶନ ସାହୁ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଥିବା ରୂପା ରୋଶନଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି ରାଜ୍ୟ ସରକାର। SSC/ST ଉନ୍ନୟନ ବିଭାଗ କମିଶନର ତଥା ସଚିବ ରୂପା ରୋଶନ ସାହୁଙ୍କୁ ବଦଳି କରାଯାଇଛି। ପୂର୍ବରୁ ରୂପା SC/ST ଉନ୍ନୟନ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିବା ମାମଲାରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ମିଳିଛି ଆଶ୍ୱସ୍ତି। ଏହି ମାମଲାରେ ରଘୁନନ୍ଦନଙ୍କୁ ଆଗୁଆ ଜାମିନ ମିଳିଛି। ହାଇକୋର୍ଟ ପୂର୍ବତନ ମନ୍ତ୍ରୀଙ୍କ ଆଗୁଆ ଜାମିନ ମଞ୍ଜୁର କରିଛନ୍ତି। ଜଣେ ମହିଳା ସାମ୍ବାଦିକଙ୍କ ଉପରେ ରଘୁନନ୍ଦନ କୁକୁର ଛାଡ଼ିଥିବା ନେଇ ଥାନାରେ ମାମଲା ଦାୟର ହୋଇଥିଲା। ଆସନ୍ତା 21ରେ ବସିବ ଓଡ଼ିଶା ବିଧାନସଭାର ସର୍ବଦଳୀୟ ବୈଠକ। ପୂର୍ବାହ୍ନ 1:00 ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ପାଇଁ ସହଯୋଗ ଲୋଡ଼ିବେ ବାଚସ୍ପତି। 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ରାଜ୍ୟରେ ନୂଆ ସରକାର ଆସିବା ପରେ ଏହା ପ୍ରଥମ ବଜେଟ୍ ହେବ। ନିଟ୍ UG ପରୀକ୍ଷା ରଦ୍ଦ କରିବାକୁ ଆଗତ ପିଟିସନ ଉପରେ ସୁପ୍ରିମକୋର୍ଟରେ ଗୁରୁବାର ଶୁଣାଣି ହୋଇଥିଲେ ହେଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। 4 ଘଣ୍ଟା ଧରି ଶୁଣାଣି ହେବା ପରେ ସୁପ୍ରିମକୋର୍ଟ ପରୀକ୍ଷା ଫଳ ଜାରି କରିବାକୁ NTA ନିର୍ଦ୍ଦେଶ ଜାରି କରିଛନ୍ତି। ନିଟ୍ ପରୀକ୍ଷା ଦେଇଥିବା ସମସ୍ତ ପରୀକ୍ଷାର୍ଥୀଙ୍କ ଫଳାଫଳ ଶନିବାର 12:30 ସୁଦ୍ଧା ୱେବସାଇଟ୍ରେ ପରୀକ୍ଷା କେନ୍ଦ୍ର ଏବଂ ସହର ଅନୁସାରେ ଜାରି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ 3 ଲକ୍ଷ କୋଟି ଛୁଇଁବ, ଯାହା ପୂର୍ବ BJD ସରକାର ଆକଳନ କରିଥିବା ବଜେଟ୍ ଠାରୁ ପାଖାପାଖି 50,000 କୋଟି ଟଙ୍କା ଅଧିକ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 25 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। ଶ୍ରାବଣ ମାସରେ ଶିବଭକ୍ତଙ୍କ ପାଇଁ କାଉଡ଼ିଆ ଯାତ୍ରା ଅନେକ ଗୁରୁତ୍ୱ ବହନ କରେ। ଏଥିପାଇଁ ବିଭିନ୍ନ ପ୍ରାନ୍ତରେ ଥିବା କାଉଡ଼ିଆଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥାଏ। ଏଥିମଧ୍ୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାଉଡ଼ିଆ ଯାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କାଉଡ଼ିଆ ଯାତ୍ରୀଙ୍କ ମାର୍ଗରେ ଥିବା ସମସ୍ତ ଭୋଜନାଳୟରେ ଦୋକାନ ମାଲିକ ନିଜ ନାଁ ଥିବା ନେମ୍ ପ୍ଲେଟ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ଦେଶର କୋଟି କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଲାଭ ପାଉଛନ୍ତି। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ରିପୋର୍ଟ ଗୁଡ଼ିକୁ ବିଶ୍ୱାସ କରାଯାଏ ତେବେ ପରବର୍ତ୍ତୀ କିସ୍ତି 10 ଅକ୍ଟୋବର ପ୍ରକାଶ ପାଇପାରେ, କିନ୍ତୁ ଏହା ପୂର୍ବରୁ କୃଷକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି ତେବେ ନିଶ୍ଚିତ ଭାବରେ ଆପଣଙ୍କ ଆଧାର କାର୍ଡ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ କରନ୍ତୁ। ଯଦି ଆପଣ ଏହି କାମ ନ କରନ୍ତି ତେବେ ଆପଣଙ୍କର ପରବର୍ତ୍ତୀ କିସ୍ତି ଅଟକି ଯାଇପାରେ। ଏହା ବ୍ୟତୀତ ଯଦି ଆପଣ ଏପର୍ଯ୍ୟନ୍ତ EKYC କରିନାହାନ୍ତି ତେବେ ଆଜି ଏହାକୁ ତୁରନ୍ତ କରାଇ ନିଅନ୍ତୁ। ମାଇକ୍ରୋସଫ୍ଟ ୱିଣ୍ଡୋରେ ବୈଷୟିକ ତ୍ରୁଟି ହେତୁ ବ୍ୟାଙ୍କିଂ ସେବା ଠପ୍ ହୋଇଯାଇଛି, ଏପରିକି ବିମାନ ସେବା ସମଗ୍ର ବିଶ୍ୱରେ ପ୍ରଭାବିତ ହୋଇଛି। ସାରା ବିଶ୍ୱରେ ୱିଣ୍ଡୋ ବ୍ୟବହାରକାରୀମାନେ ସେମାନଙ୍କର ଡିଭାଇସ୍ରେ ଲେଖାଯାଇଥିବା ତ୍ରୁଟି ସହିତ ଏକ ନୀଳପରଦା ଦେଖୁଛନ୍ତି। ୱିଣ୍ଡୋରେ ଥିବା ଅସୁବିଧା ଯୋଗୁଁ ଦୋକାନ, ବଜାର, ବ୍ୟାଙ୍କିଂ ଅପରେସନ, ଷ୍ଟକ୍ ମାର୍କେଟ୍ ପ୍ରଭାବିତ ହୋଇଛି। ଆମେରିକାରେ 3ଟି ବିମାନ କମ୍ପାନୀ ସେମାନଙ୍କର ସମସ୍ତ ବିମାନ ଉଡ଼ାଣ ବାତିଲ କରିଛନ୍ତି। ଭାରତରେ ବିମାନ ସେବା ମଧ୍ୟ ବ୍ୟାହତ ହୋଇଛି। ମାଇକ୍ରୋସଫ୍ଟ ବନ୍ଦ ହେତୁ କେବଳ ବିମାନ ସେବା ଏବଂ ବ୍ୟାଙ୍କିଂ ସେବା ପ୍ରଭାବିତ ହୋଇନାହିଁ, ବରଂ ଅନେକ ବଡ଼ ବଡ଼ ଗଣମାଧ୍ୟମ ପ୍ରତିଷ୍ଠାନରେ ମଧ୍ୟ କାର୍ଯ୍ୟ ବନ୍ଦ ହୋଇଯାଇଛି। ଆମେରିକାର ଅନେକ ରାଜ୍ୟରେ ଜରୁରୀକାଳୀନ ସେବା 911 ବ୍ୟାହତ ହୋଇଛି। ତେଲେଙ୍ଗାନାରେ ବର୍ତ୍ତମାନ ପ୍ରବଳ ବର୍ଷା ହୋଇଛି। ଗତକାଲି ରାତିରେ ହାଇଦ୍ରାବାଦରେ ପ୍ରବଳ ବର୍ଷା ହୋଇଥିଲା, ଆଜି ସକାଳେ ଅନେକ ସ୍ଥାନରେ ବର୍ଷା ହେଉଛି, ଫଳସ୍ୱରୂପ ସହରର ସମସ୍ତ ରାସ୍ତା ଜଳମଗ୍ନ ହୋଇଯାଇଛି। ଅନ୍ୟପକ୍ଷରେ ଆଜି ତେଲେଙ୍ଗାନାରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି IMD ରେଡ୍ ଆଲର୍ଟ ଜାରି କରିଛନ୍ତି।
ବର୍ଷା ପାଇଁ ସରକାର ଆଜି ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଅନେକ ସ୍କୁଲ ଶନିବାର ଛୁଟି ଘୋଷଣା କରାଯାଇଛି। ଏହା ସହିତ ଶନିବାର ଏବଂ ରବିବାର ଛାତ୍ରମାନଙ୍କ ପାଇଁ 2 ଦିନ ଛୁଟି ରହିବ। ଜବାହର ନବୋଦୟ ବିଦ୍ୟାଳୟରେ 2025-26 ଶିକ୍ଷାବର୍ଷ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଷଷ୍ଠ ଶ୍ରେଣୀ ନାମଲେଖା ପାଇଁ ଅନଲାଇନ୍ ଆବେଦନ ହେବ। ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ। ସମର ବାଉଣ୍ଡ ପାଇଁ 2025 ଜାନୁଆରୀ 18 ପରୀକ୍ଷା ହେବ। ଏନେଇ ଆବେଦନକାରୀଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହୋଇଛି। ଶିକ୍ଷାର୍ଥୀମାନେ 2024-25 ଏକାଡେମୀରେ ସେସନରେ ଯେକୌଣସି ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ 5ମ ଶ୍ରେଣୀରେ ପାଠ ପଢ଼ିଥିବା ଦରକାର। ଏଥିପାଇଁ 2013 ମେ 1 ରୁ 2015 ଜୁଲାଇ 31 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ସୂଚନା ଯୋଗ୍ୟ ଯେ 75% ସିଟ୍ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ସଂରକ୍ଷିତ ରହିବ। 26 ଜୁଲାଇରେ ଝଲସିବ ପ୍ୟାରିସ୍, ରଙ୍ଗାରଙ୍ଗ ଉତ୍ସବରେ ସାରା ବିଶ୍ୱ ରଙ୍ଗାୟିତ ହୋଇ ଉଠିବ। 11 ଅଗଷ୍ଟ ଯାଏଁ କ୍ରୀଡ଼ାର ଏହି ମହାକୁମ୍ଭ ଅଲିମ୍ପିକ୍ସ ଚାଲିବ। ସାରା ବିଶ୍ୱରୁ ପ୍ରାୟ 10,000 ପ୍ରତିଯୋଗୀ ଲଢ଼ିବେ ପଦକ ପାଇଁ। କାହାକୁ ମିଳିବ ସ୍ୱର୍ଣ୍ଣତା, କିଏ କରାୟତ କରିବ ରୌପ୍ୟ, ଆଉ ଅନେକ ପ୍ରତିଯୋଗୀ ନିରାଶାରେ ଆଶାର କିରଣ ମଧ୍ୟ ସଞ୍ଚାର କରି ସ୍ୱଦେଶ ଫେରିବେ। ପ୍ୟାରିସ୍ ଅଲିମ୍ପିକ୍ସରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସେଥିପାଇଁ ସାରା ବିଶ୍ୱରୁ ପ୍ରାୟ 10 ଏଲ୍ଇଡି ଡଗ୍ ସ୍କ୍ୱାଡ୍ର ଚୟନ କରାଯାଇଛି। ଏଥିରେ ଭାରତର 2 କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ଡଗ୍ ସ୍କ୍ୱାଡ୍ K9 ଟିମ୍ ମଧ୍ୟ ସାମିଲ ରହିଛନ୍ତି। ଏହି ସ୍କ୍ୱାଡ୍ ଅଲିମ୍ପିକ୍ ଖେଳ ସମାପ୍ତ ହେବା ପର୍ଯ୍ୟନ୍ତ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ। ହାଉସ୍ ସର୍ଜନ ସଂଘ ଓ ନର୍ସ ସଂଘ ବିବାଦ ସମାଧାନ ହୋଇନି, ଏଥିଲାଗି 1 ଅଗଷ୍ଟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହୋଇପାରେ। ଏନେଇ ପ୍ରେସ୍ ରିଲିଜ୍ ଜାରି କରି ଜଣାଇଛନ୍ତି SSB ହାଉସ୍ ସର୍ଜନ ସଂଘ। ମିଳିଥିବା ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଥିଲୁ, ରତ୍ନଭଣ୍ଡାର ଖୋଲିଲୁ, ଆଗକୁ ମଣତି ଓ ଗଣତି କରାଯିବ। ଏଥିସହ ବଳଭଦ୍ର ପଡ଼ିଥିବା ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ଆଗକୁ ଏଭଳି କାର୍ଯ୍ୟ ନ ହେବ, ସେ ଦିଗରେ ଧ୍ୟାନ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସୂଚନା ଯୋଗ୍ୟ, ଗୁରୁବାର ଦିନ ଭିତରେ ରତ୍ନଭଣ୍ଡାର ଖୋଲିଥିଲା, ତେବେ ସମ୍ପୂର୍ଣ୍ଣ ଅଳକାର ସ୍ଥାନାନ୍ତର କରିବା ପାଇଁ 7.5 ଘଣ୍ଟା ଲାଗିଥିଲା। ରତ୍ନଭଣ୍ଡାର ଭିତରେ ଗୁପ୍ତ ଭଣ୍ଡାର କିଛି ସୁଡ଼ଙ୍ଗ ନାହିଁ ବୋଲି ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ଜଷ୍ଟିସ୍ ବିଶ୍ୱନାଥଙ୍କ କହିବା ଅନୁଯାୟୀ ଭିତର ରତ୍ନଭଣ୍ଡାରରେ ମୋଟ 7 ସିନ୍ଦୁକ ଓ 3 କାଠ ଆଲମିରା, ଗୋଟିଏ ଷ୍ଟିଲ୍ ଆଲମିରା ଥିଲା। 2 କାଠ ସିନ୍ଦୁକ ଓ ଗୋଟିଏ ଲୁହା ସିନ୍ଦୁକ ରହିଥିଲା। ସମସ୍ତ ଆଲମାରୀ ଓ ସିନ୍ଦୁକ ତାଲା ଖୋଲି ଅଳଙ୍କାର ସ୍ଥାନାନ୍ତର ହୋଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଟିକରପଡ଼ା ଗାଁରେ ଝାଡ଼ାବାତି ଆତଙ୍କ ଦେଖିବାକୁ ମିଳିଛି। ଗାଁରେ 25 ଅଧିକ ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏନେଇ ସପ୍ତାହକରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 8 ଜଣ ଚିକିତ୍ସାଧୀନ ଥିବା ଅଭିଯୋଗ ହୋଇଛି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଗ୍ରାମବାସୀ କହିଛନ୍ତି। ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧୀ ପ୍ରତିବାଦ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ସ୍ଥିତି ଦିନକୁ ଦିନ ବିଗିଡ଼ିବାକୁ ଲାଗିଥିବା ବେଳେ ହିଂସାକାଣ୍ଡରେ ଏଯାବତ 89 ଜଣ ଆଖି ବୁଜିସାରିଲେଣି। ଏଥିରେ ପ୍ରାୟ 25 ଅଧିକ ଲୋକ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଆକ୍ରମଣ ଘଟଣାରେ ଜଣେ ସାମ୍ବାଦିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ସଂସ୍ଥା ଓ କମ୍ପାନୀରେ କାର୍ଯ୍ୟରତ ଅଧିକରୁ ଅଧିକ ଶ୍ରମିକ ଯେଭଳି ସାମାଜିକ ସୁରକ୍ଷା ପରିସରକୁ ଆସିପାରିବେ, ସେ ନେଇ ବିଭିନ୍ନ ଶ୍ରମିକ ସଂଘଗୁଡ଼ିକ ଦାବି କରିଆସୁଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର EPF କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଓ ESIC କର୍ମଚାରୀ ରାଜ୍ୟ ବୀମା ନିଗମର ସଦସ୍ୟମାନଙ୍କ ସର୍ବନିମ୍ନ ବେତନ ସୀମା 25,000 ଟଙ୍କାକୁ ବୃଦ୍ଧି କରିବା ଲାଗି ବିଚାର କରୁଛନ୍ତି। ଭାରତୀୟ ଡାକ ବିଭାଗର ବିଭିନ୍ନ ସର୍କଲରେ ଗ୍ରାମୀଣ ଡାକ ସେବକ ପଦବୀରେ ବମ୍ଫର ନିଯୁକ୍ତି ପ୍ରକାଶ କରିଛି। ମୋଟ 44,228 ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଏହି ନିଯୁକ୍ତି ସମ୍ବନ୍ଧୀୟ ବିଜ୍ଞପ୍ତି ଅଫିସିଆଲ ୱେବସାଇଟ୍ ଇଣ୍ଡିଆ ପୋଷ୍ଟ GDS ଅନଲାଇନ୍ .gov.in ରେ ମଧ୍ୟ ପ୍ରକାଶ ପାଇଛି।